ଆମେ ସମସ୍ତେ ଚାହୁଁ ଘନ, ଲମ୍ବା ଆଉ ମଜବୁତ କେଶ। କିନ୍ତୁ କେଶ ଝଡ଼ିବା ଏକ ବଡ଼ ସମସ୍ୟା, ଯାହା ଅନେକ ସମୟରେ ମନକୁ ଦୁଃଖ ଦେଇଥାଏ। ଆଜି ଆମେ ସେହି ବିଷୟରେ କଥା ହେବା। ଆପଣଙ୍କ ରୋଷେଇ ଘରେ ଥିବା କେବଳ ଦୁଇ ତିନୋଟି ଜିନିଷକୁ ବ୍ୟବହାର କରି କିପରି ଆପଣ କେଶ ଝଡ଼ାକୁ ସହଜରେ ରୋକିପାରିବେ ଏବଂ ନୂଆ କେଶ ବଢ଼ାଇ ପାରିବେ। ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ ନ୍ୟାଚୁରାଲ ଟିପ୍ସ ଓଡ଼ିଆକୁ। ଆମେ ଏଠି skin, hair, body and self care ପାଇଁ ବହୁତ ସୁନ୍ଦର ଆଉ ୟୁଜଫୁଲ୍ ଟିପ୍ସ ସେୟାର କରିଥାଉ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଜାଣିବା। ଆଜିର ଭିଡ଼ିଓରେ ଆମେ ତିନୋଟି ମୁଖ୍ୟ ଜିନିଷକୁ ବ୍ୟବହାର କରିବା। ତା ହେଉଛି ପିଆଜ ରସ ବା ଅନିଅନ୍ ଜୁସ୍, ନଡ଼ିଆ ତେଲ ବା କୋକୋନଟ୍ ଅଏଲ୍ ଏବଂ ଘି କୁଆଁରୀ ରସ ବା ଆଲୋଭେରା ଜେଲ୍। ଏବେ ଆସନ୍ତୁ ଜାଣିବା ଏହା ଆମକୁ କେମିତି ସାହାଯ୍ୟ କରିପାରିବ। ପିଆଜରେ ପ୍ରଚୁର ପରିମାଣରେ ସଲଫର ଥାଏ, ଯାହା କେଶ ମୂଳକୁ ମଜବୁତ କରିଥାଏ। ଏହା କେଶକୁ ଝଡ଼ିବାରୁ ରୋକିବା ସହିତ ବ୍ଲଡ୍ ସର୍କୁଲେସନ ବଢ଼ାଇ ନୂଆ କେଶ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏବେ ଚାଲନ୍ତୁ ଜାଣିବା ଏହାର ପ୍ରସ୍ତୁତି ଏବଂ ବ୍ୟବହାର ବିଧି, ପ୍ରିପାରେସନ୍ ଆଣ୍ଡ ଆପ୍ଲିକେସନ୍ ମେଥଡ ବିଷୟରେ। ପ୍ରଥମେ ପିଆଜ ରସ ପ୍ରସ୍ତୁତ କରନ୍ତୁ। ଦୁଇଟି ମଧ୍ୟମ ଆକାରର ପିଆଜ ନିଅନ୍ତୁ। ଏହାକୁ ଭଲ ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ଗ୍ରାଇଣ୍ଡିଂ କରିନିଅନ୍ତୁ। ଏକ ସଫା କପଡ଼ା ସାହାଯ୍ୟରେ ଏହି ପେଷ୍ଟରୁ ରସ ବାହାର କରନ୍ତୁ। ପ୍ରାୟ 2ରୁ 3 ଚାମଚ ରସ ଦରକାର ହୋଇଥାଏ। ତାପରେ ନଡ଼ିଆ ତେଲ ସହିତ ମିଶାନ୍ତୁ। ଏହି ପିଆଜ ରସରେ 2 ଚାମଚ ଶୁଦ୍ଧ ନଡ଼ିଆ ତେଲ ମିଶାନ୍ତୁ। ନଡ଼ିଆ ତେଲ ତ୍ୱଚାରେ ହେଉଥିବା ଜ୍ୱଳନକୁ କମ୍ କରିବା ସହିତ କେଶକୁ ନରମ ରଖିଥାଏ। ଏବେ ଏଥିରେ 1 ଚାମଚ ଆଲୋଭେରା ଜେଲ୍ ମଧ୍ୟ ମିଶାଇ ଦିଅନ୍ତୁ। ଆଲୋଭେରା ଆହୁରି ଅଧିକ ଥଣ୍ଡା ଏବଂ ପୋଷକ ଯୋଗାଇଥାଏ। ଏବେ ଏହାକୁ ଭଲ ଭାବରେ ମିଶାଇ ମାଲିସ କରନ୍ତୁ। ଏହି ମିଶ୍ରଣକୁ କେବଳ କେଶ ମୂଳ ବା ସ୍କାଲ୍ପରେ ଲଗାନ୍ତୁ। କେଶର ଲମ୍ବ ବା ହେୟାର ଲେନ୍ଥରେ ଲଗାଇବା ଆବଶ୍ୟକ ନାହିଁ। ଆଙ୍ଗୁଠିର ଅଗ୍ରଭାଗ ବା ଫିଙ୍ଗର ଟିପ୍ସ ସାହାଯ୍ୟରେ ହାଲୁକା ଭାବେ 5 ମିନିଟ୍ ପର୍ଯ୍ୟନ୍ତ ମାଲିସ କରନ୍ତୁ। ମାଲିସ କରିବା ଦ୍ୱାରା ରକ୍ତ ସଞ୍ଚାଳନ ବଢ଼ିଥାଏ, ଯାହା ମୂଳରୁ କେଶକୁ ଶକ୍ତି ଦିଏ। ତାପରେ ଏହାକୁ ଧୋଇ ଦିଅନ୍ତୁ। ଅତି କମରେ 30ରୁ 45 ମିନିଟ୍ ପର୍ଯ୍ୟନ୍ତ କେଶରେ ରଖନ୍ତୁ। ତାପରେ ଏକ ସାମାନ୍ୟ ବା ମାଇଲ୍ଡ ସାମ୍ପୋ ବ୍ୟବହାର କରି କେଶକୁ ଭଲ ଭାବେ ଧୋଇ ଦିଅନ୍ତୁ। ପିଆଜର ଗନ୍ଧ ନ ଯିବା ପର୍ଯ୍ୟନ୍ତ ଧୁଅନ୍ତୁ। ସପ୍ତାହକୁ ଦୁଇଥର ଏହାକୁ ଧୁଅନ୍ତୁ। ମାତ୍ର 4ରୁ 6 ସପ୍ତାହ ମଧ୍ୟରେ ଆପଣ ନିଶ୍ଚୟ ପରିବର୍ତ୍ତନ ଅନୁଭବ କରିବେ। ମନେ ରଖନ୍ତୁ, ଭଲ ପରିଣାମ ପାଇଁ ପୋଷକଯୁକ୍ତ ଖାଦ୍ୟ ଖାଇବା, 3ରୁ 4 ଲିଟର ପାଣି ପିଇବା ଏବଂ ଅଏଲି, ଜଙ୍କ ଫୁଡ୍ ଓ ଫାଷ୍ଟ ଫୁଡ୍ ଖାଇବା ବନ୍ଦ କରିବା ସହିତ ଧୈର୍ଯ୍ୟ ରଖିବା ନିହାତି ଜରୁରୀ। ଏହି ଉପଚାର ଆପଣଙ୍କୁ କେଶ ଝଡ଼ିବା ସମସ୍ୟାରୁ ମୁକ୍ତି ଦେବ। ଏହି ସହଜ କିନ୍ତୁ ପ୍ରଭାବଶାଳୀ ଉପଚାରକୁ ଆପଣ ନିଜେ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କ ଅନୁଭୂତି କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଏହିପରି ଆହୁରି ସୁନ୍ଦର ଟିପ୍ସ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅନ୍ କରିବାକୁ ଭୁଲନ୍ତୁ ନାହିଁ। ନିଜର ଯତ୍ନ ନିଅନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଧନ୍ୟବାଦ।